ଆଜି ସାଧାରଣ ଦୁର୍ଘଟଣା ପାଠର ଅଭ୍ୟାସ କରିବା। ଦେଖିବା କେଉଁ ସବୁ ପ୍ରଶ୍ନ ରହିଛି। ଏକ ନମ୍ବର, କେଉଁ ଜାଗାରେ କି କି ଦୁର୍ଘଟଣା ଘଟିପାରେ ସେହି ଦୁର୍ଘଟଣା ଲେଖ ଏବଂ କେଉଁ ସାବଧାନତା ଅବଲମ୍ବନ କରାଯିବ ଲେଖ। ସ୍ଥାନ, ଦୁର୍ଘଟଣାର ନାମ ଓ ସାବଧାନତା ଲେଖା ହେବ। ପ୍ରଥମେ ଲେଖିବା ସ୍ଥାନ। କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ ଏବଂ ପ୍ରଥମେ ଅଛି ରୋଷେଇ ଘରେ। ରୋଷେଇ ଘରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ? ରୋଷେଇ ଘରେ ନିଆଁ ଲାଗିବାର ସମ୍ଭାବନା ରହିଥାଏ। ତେଣୁ ରୋଷେଇ ଘରେ କାମ କରିଲା ବେଳେ ସାବଧାନତା ସହ ଅନ୍ୟମନସ୍କ ନ ହୋଇ କାର୍ଯ୍ୟ କରିବା ଓ ନିଜ ଲୁଗାକୁ ଗରମ ପାତ୍ର ଓହ୍ଲାଇବାରେ ବ୍ୟବହାର କରିବା ନାହିଁ, ଯାହାଫଳରେ ଆମେ ସାଧାରଣ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଏହାପରେ ଦେଇଛି, ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରିବ? ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ ଆମକୁ ବିଦ୍ୟୁତ ଆଘାତ ଲାଗିବାର ସମ୍ଭାବନା ଥାଏ। ତେବେ କେଉଁ ପ୍ରକାର ସାବଧାନତା ଅବଲମ୍ବନ କରାଯିବ? ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ଛୁଇଁବା ନାହିଁ ଏବଂ ଶିଶୁମାନଙ୍କୁ ବିଦ୍ୟୁତ ଠାରୁ ଦୂରେଇ ରଖିବା। ତାପରେ ଅଛି, ଛାତରେ ଗୁଡ଼ି ଉଡ଼ିବା ସମୟରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ? ଛାତରେ ଗୁଡ଼ି ଉଡ଼ିବା ସମୟରେ ଛାତରୁ ତଳେ ପଡ଼ି ଦୁର୍ଘଟଣା ହେବାର ସମ୍ଭାବନା ରହିଥାଏ। ଲେଖିବା, ଛାତରୁ ତଳେ ପଡ଼ିବାର ସମ୍ଭାବନା ଥାଏ। ହେଲେ କେଉଁ ସାବଧାନତା ଅବଲମ୍ବନ କରିବା? ଛାତ ଉପରେ ଗୁଡ଼ି ନ ଉଡ଼ାଇ ଆମେ ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଇବା। ତାପରେ ରହିଛି, ରାସ୍ତା ପାର ହେବା ସମୟରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ? ରାସ୍ତା ପାରି ହେବା ସମୟରେ ଅନ୍ୟ ଗାଡ଼ି ସହ ଦୁର୍ଘଟଣା ହେବାର ସମ୍ଭାବନା ରହିଥାଏ। ତେବେ କେଉଁ ପ୍ରକାର ସାବଧାନତା ଆମେ ରକ୍ଷା କରିବା? ରାସ୍ତାର ନିୟମ ମାନି ଚାଲିବା, ସବୁବେଳେ ରାସ୍ତାର ନିୟମ ମାନି ଚାଲିବା ଉଚିତ। ତାପରେ ରହିଛି, ବାଣ ଫୁଟାଇବା ସମୟରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ? ବାଣ ଫୁଟାଇବା ସମୟରେ ବାଣର ନିଆଁ ଆମ ଉପରେ ଲାଗିବାର ସମ୍ଭାବନା ରହିଥାଏ। ତେଣୁ କ'ଣ କରିବା ଉଚିତ? ନିଆଁରୁ ରକ୍ଷା ପାଇବା ଯଦି ରକ୍ଷା ପାଇବା ଥିଲେ ଖୋଲା ସ୍ଥାନରେ ବାଣ ଫୁଟାଇବା। ଦୁଇ ନମ୍ବର ଅଛି, ବିରକ ଅଛି, ସବୁଜ ବତୀ ଜଳିଲେ ରାସ୍ତା ପାର ହେବା ଠିକ୍। ଖ ନମ୍ବର, ତତଲା ଜିନିଷକୁ ଖାଲି ହାତରେ ଉଠାଇବା ଭୁଲ, ତତଲା ଜିନିଷକୁ କେବେ ବି ଖାଲି ହାତରେ ଉଠାଇବା ଉଚିତ ନୁହେଁ। ଗ ନମ୍ବର, ରାସ୍ତାରେ ସାଇକେଲ ଯିବାବେଳେ ଦଳ ବାନ୍ଧି ଯିବା ଭୁଲ। ଘ ନମ୍ବର, ଶିଉଳି ଲାଗିଥିବା ବା ତେଲ ପଡ଼ିଥିବା ଚଟାଣ ଉପରେ ଯିବା ଆସିବା କରିବା ଏହା ଭୁଲ। ଦୁର୍ଘଟଣା ଘଟିପାରେ, 1 ନମ୍ବର, ଖେଳର ନିୟମ ମାନି ଚଳିବା ଠିକ୍। 6 ନମ୍ବର, ଓଦା ହାତରେ ବିଦ୍ୟୁତ ସରଞ୍ଜାମର ସୁଇଚ୍ ନ ଟିପିବା ଠିକ୍, ଓଦା ହାତରେ ଛୁଇଁଲେ ଦୁର୍ଘଟଣା ଘଟିପାରେ। 3 ନମ୍ବର ଦେଇଛି, ଅସାବଧାନ ହେଲେ କ'ଣ ଘଟିପାରେ, କେଉଁ ଦୁର୍ଘଟଣା ଘଟିପାରେ ଲେଖିବା। କଇଁଚିରେ କାଗଜ ଫୁଲ କାଟିଲା ବେଳେ ଆଙ୍ଗୁଠି କଟିଯାଇପାରେ। ଦୁଇ ନମ୍ବର, ହିଟର୍ରେ ରୋଷେଇ କଲାବେଳେ କ'ଣ ହେଇପାରେ ଅସାବଧାନ ହେଲେ? ହାତ ଫୋଟକା ହେବାର ସମ୍ଭାବନା ଥାଏ।
ରାସ୍ତାରେ ଚାଲିଲା ବେଳେ ଅସାବଧାନ ହେଲେ କ'ଣ ହେବ? ଅନ୍ୟ ଗାଡ଼ି ସହ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ପନିକିରେ କାଟିଲା ବେଳେ ଅସାବଧାନ ହେଲେ ଆଙ୍ଗୁଠି କଟିଯାଇପାରେ। ବାଣ ଫୁଟାଇବା ବେଳେ ଅସାବଧାନ ହେଲେ କ'ଣ ହୁଏ? ନିଆଁ ଲାଗିବାର ସମ୍ଭାବନା ରହିଥାଏ। ତାପରେ ରହିଛି ବ୍ଲେଡ୍ରେ ପେନସିଲ୍ କାଟିଲା ବେଳେ କ'ଣ ହେବ? ଅସାବଧାନ ହେଲେ ଆଙ୍ଗୁଠି କଟିଯାଇପାରେ। ଶେଷରେ ରହିଛି ଛୁଞ୍ଚି ସୂତାରେ ସିଲେଇ କଲାବେଳେ ଅସାବଧାନ ହେଲେ ଆଙ୍ଗୁଠି ବା ହାତ ଛୁଞ୍ଚି ଦ୍ୱାରା ଫୋଡ଼ି ହୋଇପାରେ। ଛୁଞ୍ଚି ଦ୍ୱାରା ଫୋଡ଼ାଇଲେ ଆମ ହାତ କ୍ଷତ ହୋଇଥାଏ।